ବନ ବିଭାଗକୁ ମିଳିଲା ଏକ ବଡ଼ ସଫଳତା। କଲରାପତ୍ରିଆ ବାଘଚାଲ ସହ ପାଞ୍ଚ ଗିରଫ। ପାଞ୍ଚ ଜଣ ବାଘଚାଲ ମାଫିଆ ଏକ କଲରାପତ୍ରିଆ ବାଘଚାଲ ବିକ୍ରି କରିବାକୁ ଆସିଥିଲେ। ଜଙ୍ଗଲ ଭିତରେ ଥିବା ଏକ ଚଟାଣରେ ହାଣ୍ଡିଆ ପିଇ ନିଶାରେ ମସଗୁଲ ହୋଇ ବାଘଚାଲ ସଉଦା କରିବାର ଯୋଜନା ପ୍ରସ୍ତୁତି କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଦୀର୍ଘ ଦିନରୁ ଏହି ମାଫିଆ ଗୋଷ୍ଠୀ ଉପରେ ନଜର ରଖି ଆସୁଥିଲା ବନ ବିଭାଗ, ଆଉ ଚତୁରତାର ସହ ଜାଲ ବିଛାଇଥିଲା ଶିକାରୀଙ୍କୁ ବାଘଚାଲ ସହିତ ଧରିବା ପାଇଁ। ତେବେ ଆଜି ସେମାନେ ବାଘଚାଲ ବିକ୍ରି କରିବାକୁ ଯୋଜନା ପ୍ରସ୍ତୁତି କରିଥିବା ନେଇ ବନ ବିଭାଗ ଖବର ପାଇଥିଲା। ଖବର ଅନୁଯାୟୀ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲା। ତେବେ ସେମାନେ ନିଶାରେ ମସଗୁଲ ହୋଇ ବାଘଚାଲ ସହ ଜଙ୍ଗଲର ଏକ ପଥର ଚଟାଣ ଉପରେ ବସି ଦିନ ପ୍ରାୟ 11 ଘଣ୍ଟା ବେଳେ ଯୋଜନା ପ୍ରସ୍ତୁତି କରୁଥିବା ସମୟରେ ପେଟ୍ରୋଲିଂ କରୁଥିବା ବନ ବିଭାଗର ଏକ ଟିମ୍ ଚାରିପଟୁ ଘେରିଥିଲା। ତେବେ ବାଘଚାଲ ସହ ଖସିଯିବାକୁ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ପେଟ୍ରୋଲିଂ ଟିମ୍ ସମସ୍ତ ପାଞ୍ଚ ଜଣଙ୍କୁ କାବୁ କରି ନେଇ ସେମାନଙ୍କଠାରୁ ବାଘଚାଲ ଜବତ କରିଥିଲା। ବନ ବିଭାଗ ସମସ୍ତଙ୍କୁ କାବୁ କରି ଗିରଫ କରିବା ସହ ଚମଡ଼ା ଜବତ କରିଥିବା, ଯାହାର ଲମ୍ବ 5 ଫୁଟ୍ 6 ଇଞ୍ଚ ଏବଂ ଓସାର 2 ଫୁଟ୍। ଏସିଏଫ୍ ନବୀନ ନାୟକ ଓ ଏସିଏଫ୍ ବୈଦ୍ୟନାଥ ମାଝୀ ଚଢ଼ାଉର ନେତୃତ୍ୱ ନେଇଥିବା ବେଳେ ସ୍ଥାନୀୟ ବନ ବିଭାଗ କର୍ମଚାରୀମାନେ ସାମିଲ ହୋଇଥିଲେ। ସେମାନଙ୍କୁ ରାଇରଙ୍ଗପୁର ବନାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇ ପଚରାଉଚରା ସହ ଅଧିକ ତଦନ୍ତ ଜାରି ରଖିଥିଲା। ବାଘଚାଲ ମାଫିଆମାନେ ହେଲେ କୁଳିଅଣା ଅଞ୍ଚଳର ଖେଳରାମ ହାଂସଦା, ହମ୍ବି ଟୁଡ଼ୁ, ବିଷୋଇ ଥାନା ଅନ୍ତର୍ଗତ ଲୁହାକାନି ଗ୍ରାମର ବାଜିନାଥ ହେମ୍ରମ, ବିଷୋଇ ଅଞ୍ଚଳର ସନତ ମରାଣ୍ଡି, ଜାମଦା ଅଞ୍ଚଳର ଭଡ଼ା ରହୁଥିବା ତୁସିଲ ମୁର୍ମୁ। ଏନେଇ ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ସମସ୍ତ ଅଭିଯୁକ୍ତଙ୍କୁ ସନ୍ଧ୍ୟାବେଳେ କୋର୍ଟ ଚଳାଣ କରାଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।